ରଣପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଏତେ ଅତିକ୍ରମ କରିଛି ଆଉ ଲୋକଙ୍କର ଆଧାର ହୋଇଯାଇଛି। ନବୀନ ପଟ୍ଟନାୟକ ହିଁ ପ୍ରକୃତରେ ମାନବ ସେବକ, ମାଧବ ସେବା ମାନବ ସେବା ହିଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ତାଙ୍କ ପ୍ରଗତି ପ୍ରତି, ଏଇଟା ହେଉଛି ଗୋଟେ ଆଦିବାସୀ ଗାଁ, ଏଠି ରାସ୍ତା ନଥିଲା, ପାଣି ନଥିଲା, ଲାଇନ୍ ନଥିଲା। ନବୀନ ପଟ୍ଟନାୟକ ଆଜି ବିଜୁଳି ଛାଡ଼ କରିଦେଇଛନ୍ତି। ଆଦିବାସୀ ଗାଁମାନଙ୍କରେ ଭାଇମାନେ ବିଜୁଳି ନ ଦେଇକି ବିଜୁଳି ତାଙ୍କର ଲାଇନ୍ କଟିଯାଏ, ସେଠାକୁ ଆଉ ଚିନ୍ତା ରହିବନି ଗାଁର ଭାଇ ଭଉଣୀମାନଙ୍କର। ବିଜୁଳି ଛାଡ଼ ହୋଇଗଲା, ମାଆମାନଙ୍କର ଗ୍ରୁପରେ ଥିବା ମାଆମାନଙ୍କର ତାଙ୍କୁ ଭତ୍ତା ଦିଆଗଲା, ଗ୍ରୁପରେ ଥିବା ମାଆ ଭଉଣୀମାନଙ୍କର ଝିଅକୁ 25,000 ଟଙ୍କା ଦିଆଯିବ ବାହାଘର ବାହାଘର ପାଇଁ। ନା, ବିରୋଧୀ ବିରୋଧୀ କହୁଛନ୍ତି ଏଥର ବିଜେଡ଼ି ଏଠୁ ଶୂନ ହେବ ବୋଲି, ସମ୍ପୂର୍ଣ୍ଣ ମିଛ। ସେ କିଛି ନାହିଁ, ତାଙ୍କର ସମର୍ଥନ ତାଙ୍କର କିଛି ନାହିଁ, ମିଛରେ ଖାଲି ସୋବାଜି କରିକି ଧରିକି ବୁଲୁଛନ୍ତି ଏବଂ କହି ଚାଲିଛନ୍ତି। ରଣପୁର ଡବଲ ସଂଖ ହେବ ନିଶ୍ଚିତ, ଡବଲ ସଂଖ ବାଧ୍ୟ, ଯାହା ମୋର ଯେତିକି ହେବ ଆର ପଟ୍ଟନାୟକ ସେତିକି ହେବ।